ଅନୁଗୁଳରେ ଚାଞ୍ଚଲ୍ୟ କଙ୍ଗାରୁ କୋର୍ଟର ଶିକାର ହେଲେ 15 ପରିବାର କଙ୍ଗାରୁ କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଅନୁଗୁଳ ଜିଲ୍ଲା ମହରପାଳ ବ୍ଲକ ଜରପଡ଼ା ଥାନା ଅନ୍ତର୍ଗତ ସନ୍ତରାପୁର ପଞ୍ଚାୟତର ଗ୍ରାମ ସଭା କମିଟି 15 ପରିବାରକୁ ଗାଁରୁ ବାସନ୍ଦ କରିଛି ସୂଚନା ମୁତାବକ କାହା ଝିଅ ଅନ୍ୟ ଜାତିର ପୁଅ ସହ ପ୍ରେମ କରି ବିବାହ କଲା କିଏ ଚାନ୍ଦା ଦେଇପାରିଲାନି ତ ଆଉ କିଏ ଲକଡାଉନ ଓ ସଟଡାଉନ ସମୟରେ ଗ୍ରାମସଭାରେ ଯୋଗ ଦେଇପାରିଲାନି ଏମିତି ଅନେକ ଅଭିଯୋଗର ଆଳ ଦେଖାଇ ଚଳାଇଛନ୍ତି ଅନ୍ଧ କାନୁନର ଶାସନ ଖାଲି ସେତିକି ନୁହେଁ ତାଙ୍କ ସହ ଯିଏ କଥା ହେଲା କିମ୍ବା ଗ୍ରାମରେ ଥିବା ଦୋକାନରୁ ରାସନ ଦୋକାନୀ ଯଦି ଜିନିଷ ଦେଲା ସେମାନଙ୍କୁ ମଧ୍ୟ ବାସନ୍ଦ କରିବାର ଧମକ ସହିତ ମୋଟା ଅଙ୍କରେ ଚାନ୍ଦା ଦେବାକୁ ଗ୍ରାମ କମିଟି ନିଷ୍ପତ୍ତି ନେଇଛି ଏନେଇ ଅଭିଯୋଗ ଆଣିଛନ୍ତି ବାସନ୍ଦ ହୋଇଥିବା ପରିବାର ଲୋକେ ଆମ ଗ୍ରାମର ସଭାପତିଙ୍କ ମତ ପାଇଁ ତାଙ୍କ ଘରକୁ ବାରମ୍ବାର ଯାଇଥିଲେ ସୁଦ୍ଧା ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ଆଜ୍ଞା 1.5 ବର୍ଷ ହେଇଗଲା ମାନେ କିଛି ମାନେ ଗାଁର ସହଯୋଗ କିଛି କରିପାରିଲେନି ସେ ଆମକୁ ଅନୁମତି ଦେଲେ ଆମକୁ ଅନୁମୋଦନ ଦେଉନାହାନ୍ତି କିମ୍ବା କିଛି କହୁନାହାନ୍ତି ଯେ ଠିକ୍ରେ ଚଳିବା ବୋଲି ଅଧିକି ମାନେ ଆମ ଉପରେ ମାନେ ପ୍ରେସର ପକାଇଛନ୍ତି ଯେଉଁ ତମେ ଠିକ୍ ସମୟରେ ଚଳ ଯେ ଆମେ ଆପଣ ନ୍ୟାୟ ଚାହୁଁଛନ୍ତି ତ ଆଜ୍ଞା ଆମେ ନ୍ୟାୟ ଚାହୁଁଛୁ ତମ ନାଁରେ ଅଭିଯୋଗ ଅଛି ମିଟିଂ ଆସ କିନ୍ତୁ ଆମେ ବାହାରେ ଥିବା ହେତୁ ଆଉ ପହଞ୍ଚି ପାରିଲୁନି ଯେଉଁଟାକି ସଟଡାଉନ୍ ପିରିୟଡ଼ ଥିଲା ତେଣୁ ମୁଁ ଯେତେବେଳେ ପରେ ଆସିକି ଶୁଣିଲି ଯେ ମୋତେ ବୟକଟ୍ କରାହେଇଛି ଯେଉଁମାନଙ୍କୁ ବୟକଟ୍ କରାଯାଇଥିଲା ଗାଁ କମିଟି ତ ଆମେ ବିଭିନ୍ନ ସମସ୍ୟା ବି ଭାଇମାନେ କହିଲେ ଯେ ତାଙ୍କୁ ସେମାନଙ୍କର ବିଭିନ୍ନ ମତାମତକୁ ନେଇକି ଗାଁ କାହାକୁ 8 ମାସ କାହାକୁ 10 ମାସ କାହାକୁ ମାନେ 3 ବର୍ଷ 4 ବର୍ଷ ହେଲାଣି ବୟକଟ୍ କରିଛନ୍ତି ଗାଁ ସଭାପତି ତାଙ୍କ ମିଟିଂରେ ତ ଆମେ ଜେରୋ ଗ୍ରାଉଣ୍ଡରେ ମଧ୍ୟ ଏମାନଙ୍କୁ ଦେଖିଲୁ ତାଙ୍କ ସେମାନେ ଚାହୁଁଛନ୍ତି ଆମକୁ ନ୍ୟାୟ ମିଳୁ ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ସହ ଫୋକସ୍ ପ୍ଲସ୍